ଆଜି ଯେଉଁଭଳି ଭାବେ ଜ୍ୟୋତି ପ୍ରକାଶଙ୍କ ଜୀବନ ଗଲା ଏବଂ ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ରୋଶନ ନେଉଥିଲେ, ସେ କହୁଥିଲେ ବେଶ ଭଲ ଷ୍ଟୁଡେଣ୍ଟ ଥିଲେ ଜ୍ୟୋତି ପ୍ରକାଶ, ବହୁତ ଭଲ ପାଠ ପଢ଼ୁଥିଲେ ଏବଂ ତାଙ୍କ ମାଆଙ୍କ ସ୍ଥିତି ବର୍ତ୍ତମାନ ଖରାପ। ଏବଂ ପ୍ରକୃତରେ ପରିବାର ଲୋକେ ଏଥିପାଇଁ କ'ଣ ଡିମାଣ୍ଡ କରିବାକୁ ଚାହିଁବେ, ଯଦିଓ ଏ ସମୟ ନୁହେଁ ଯେ ଏସବୁ ଆଲୋଚନା କରିବାର, କିନ୍ତୁ ନିରୀହ ଜୀବନ ଚାଲିଯାଇଛି। 4 ଲକ୍ଷ ଟଙ୍କା ଯଦିଓ ବର୍ତ୍ତମାନ ସମୟରେ ପ୍ରାଥମିକ କ୍ଷତିପୂରଣ ମିଳିବ, କିନ୍ତୁ ଜୀବନର ମୂଲ୍ୟ କ'ଣ 4 ଲକ୍ଷ ଟଙ୍କା? ତେବେ ଯାହା ଆମ ପ୍ରତିନିଧି ରୋଶନ ପ୍ରତିକ୍ରିୟା ନେଉଥିଲେ ଘଟଣାସ୍ଥଳରେ, ଅର୍ଥାତ୍ ଏମ୍ସରେ ଆସି ପହଞ୍ଚି ସାରିଛନ୍ତି ଯେ ରହିଛନ୍ତି ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ଏହା ସହିତ ଜିଲ୍ଲା ବିଜେପି ସଭାପତି ବାବୁ ସିଂ ମଧ୍ୟ ପହଞ୍ଚିଛନ୍ତି ଏବଂ ଏନେଇ ବିଜେପି ପକ୍ଷରୁ ମଧ୍ୟ ଗତକାଲି ଅଭିଯୋଗ କରାଯାଇଛି ଯେ ରହିଥିଲେ ବିଏମ୍ସି କମିଶନର ଏବଂ ଯେଉଁମାନେ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ ଅବହେଳା ପାଇଁ ଆଜି ଜ୍ୟୋତି ପ୍ରକାଶଙ୍କ ମୃତ୍ୟୁ ହୋଇଛି, ନିରୀହ ଜୀବନ ଚାଲିଯାଇଛି ଯେଉଁଥିପାଇଁ ଅଭିଯୋଗ ମଧ୍ୟ ହୋଇଛି। ସ୍ୱପ୍ନାଞ୍ଜଳି ଅଛନ୍ତି ଆମ ପ୍ରତିନିଧି ଲଗାତାର ଭାବେ ଜ୍ୟୋତି ପ୍ରକାଶଙ୍କ ଘରେ। ସ୍ୱପ୍ନାଞ୍ଜଳି, ଯାହା ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲେ ଅତ୍ୟନ୍ତ ଭାବବିହୋଳ ଚିତ୍ର, ଅତ୍ୟନ୍ତ ଦୁଃଖଦାୟକ, ଗୋଟେ ପରିବାର ଆଜି ନିଜ ପିଲାଙ୍କୁ ହରାଇଛନ୍ତି। ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ରୋଶନ ନେଉଥିଲେ ଏମ୍ସରେ ସେ ଅଛନ୍ତି, ସେ କହୁଥିଲେ 95% ମାର୍କ ରଖୁଥିଲେ ଜ୍ୟୋତି ପ୍ରକାଶ, ବେଶ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ 4 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାଥମିକ ଭାବେ ମିଳିବ। ଜୀବନର ମୂଲ୍ୟ କ'ଣ 4 ଲକ୍ଷ ଟଙ୍କା? ଜ୍ୟୋତି ପ୍ରକାଶ ବଡ଼ ହୋଇଥାନ୍ତେ, ଅନେକ ଆଶା ଥିଲା ତାଙ୍କର, ପ୍ରୋଜେକ୍ଟ କାମରେ ଘରୁ ବାହାରି ଯାଇଥିଲେ, ଘର ଲୋକ ବାରଣ କରୁଥିଲେ, ପ୍ରକୃତରେ ଜୀବନର ମୂଲ୍ୟ କ'ଣ 4 ଲକ୍ଷ ଟଙ୍କା? ଦେଖନ୍ତୁ ନିବେଦିତା, କୌଣସି ପରିବାର ଯେତେବେଳେ ତା ପୁଅକୁ ହରାଉଛି, ତାର କୁଳ ଯାହା କୁହାଯାଏ ତାଙ୍କୁ ହରାଉଛି, ବିଧାୟକ ନେତା ମନ୍ତ୍ରୀମାନଙ୍କର ଏ 4 ଲକ୍ଷ ଟଙ୍କା କେଉଁଠି ନା କେଉଁଠି ଗୋଟେ ଉପହାସ ସଦୃଶ, କାହିଁକି ନା ଗୋଟିଏ ପିଲାର ଜୀବନ କେବେ ଟଙ୍କାରେ ଆମେ ଗଣିପାରିବା ନାହିଁ, କେବଳ 1 ଲକ୍ଷ ଟଙ୍କାରେ ଗଣିପାରିବା ନାହିଁ। ତେଣୁ ଇଏ ବଡ଼ ପ୍ରଶ୍ନ, ଇଏ ମଧ୍ୟ ପରିବାର ଲୋକଙ୍କର ଅଭିଯୋଗ ହେଉଛି, ଅସନ୍ତୋଷ ପ୍ରକାଶ ପାଉଛି, କାହିଁକି ନା ପିଲାର ଜୀବନ ବଡ଼, କୌଣସି ଟଙ୍କା ବଡ଼ ନୁହେଁ। ଯଦି ପିଲାକୁ ବଞ୍ଚା ଯାଇପାରିଥାନ୍ତା, ଯଦି ଭୁବନେଶ୍ୱର ସ୍ମାର୍ଟ ସିଟିର ଚିତ୍ରକୁ ଯେଉଁ ସୌନ୍ଦର୍ଯ୍ୟକରଣ କରିବା ନାଁରେ ଯେଉଁ ଡିଣ୍ଡିମ ପିଟୁଥିଲେ ରାଜ୍ୟ ସରକାର, ଯେଉଁ ଡିଣ୍ଡିମ ପିଟୁଥିଲା ବିଏମ୍ସି, ଯେ ସ୍ମାର୍ଟ ସିଟିରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି, କିନ୍ତୁ ଯେତେବେଳେ 2015 ମସିହାର କଥା ଆମେ ନିହାତି ମନେ ପକାଇବୁ, ଗଣମାଧ୍ୟମ ସାମ୍ନାରେ କମିଶନର ଯେତେବେଳେ ବିଏମ୍ସି କମିଶନର ଯେତେବେଳେ ଆସିଥିଲେ, ପ୍ରତିକ୍ରିୟା ଦେଇଥିଲେ ନିବେଦିତା, ଯେ କେଉଁଭଳି ଭାବରେ ଯେଉଁ 2015 ମସିହାରେ ଯେତେବେଳେ ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଜଣେ ପିଲା ଏଇଭଳି ଭାବରେ ସମାନ ଢଙ୍ଗରେ ମୃତ୍ୟୁବରଣ କରିଥିଲେ, ଏବଂ ତାଙ୍କର ଗୋଟିଏ କାରଣ ଥିଲା ଯେ ସିଏ ଭାସି ଯାଇଥିଲେ ସେଇ ଟ୍ୟୁସନ ଫେରିବା ପରେ, ପୁଣି ସାମ୍ନାକୁ ଆସିଛି ସେଇ ସମାନ ପ୍ରକାର ଚିତ୍ର। ତେଣୁ ନିହାତି ଭାବରେ ବିଏମ୍ସି ଉପରେ ପ୍ରଶ୍ନ ଉଠୁଛି, ବିଏମ୍ସି ଉପରେ ଆଙ୍ଗୁଳି ଉଠାଉଛନ୍ତି ପରିବାର, ବିଏମ୍ସି ଉପରେ ଆଙ୍ଗୁଳି ଉଠାଉଛନ୍ତି ରାଜଧାନୀବାସୀ, ପୁରା ଚିତ୍ର ହିଁ ବୟାନ କରୁଛି କେଉଁଭଳି ଭାବରେ ବିଏମ୍ସିର ହୁଗୁଳାପଣ ରହିଛି, କେଉଁଭଳି ଭାବରେ ବିଏମ୍ସି ପୂର୍ବରୁ ଯାହା ପଦକ୍ଷେପ ନେବା କଥା ତାକୁ ନେଲା ନାହିଁ। 2015 ମସିହାରେ ଯଦି ଗଣମାଧ୍ୟମ ସାମ୍ନାକୁ ଆସି ବିଏମ୍ସି କମିଶନର ଏ ପ୍ରତିକ୍ରିୟା ଦେଇପାରୁଛନ୍ତି, ଏ ପ୍ରତିକ୍ରିୟା ଦେଇପାରୁଛନ୍ତି ଯେ ଡ୍ରେନେଜ୍ ସମସ୍ୟା ଦୂର ହେବ, ଯେଉଁ ହୁଗୁଳା ପଡ଼ିଛି କେନାଲ ତାକୁ ମଧ୍ୟ ବନ୍ଦ କରିଦିଆଯିବ, ଯାହାଫଳରେ ଯଦି ସେ ପ୍ରତିଶ୍ରୁତି ରଖିଥାନ୍ତେ ତାହେଲେ ହୁଏତ ଏଇଭଳି ଭାବରେ ଜ୍ୟୋତି ପ୍ରକାଶଙ୍କର ମୃତଦେହ ବର୍ତ୍ତମାନ ସାମ୍ନାକୁ ଆସିନଥାନ୍ତା। ଇଏ ବଡ଼ ସାଂଘାତିକ ଅଭିଯୋଗ ବର୍ତ୍ତମାନ ବିଏମ୍ସି ସାମ୍ନାକୁ ଆସୁଛି, ଏ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ନିବେଦିତା ଦେଖାଉଛୁ, ପୂର୍ବରୁ ମଧ୍ୟ ଲଗାତାର ପ୍ରସାରଣ କରୁଥିଲୁ ଯେ କେଉଁଭଳି ଭାବରେ ପୁରା ପରିବେଶ ବର୍ତ୍ତମାନ ରହିଛି, ଯେ କେବଳ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା ନୁହଁ, ପରିବାର ଲୋକଙ୍କର ଯାହା କହିବା କଥା ଯେ ଜ୍ୟୋତି ପ୍ରକାଶ ଜଣେ ମେଧାବୀ ଥିଲେ, କେବଳ ପାଠପଢ଼ାରେ ହିଁ ତାଙ୍କର ଲକ୍ଷ୍ୟ ଥିଲା, ବର୍ତ୍ତମାନ ପୁରା ପରିବାର ସାମ୍ନାରେ ଆସୁଛନ୍ତି, ଗଣମାଧ୍ୟମ ଜରିଆରେ ସେମାନେ ନିଜ ପୁଅକୁ ଦେଖୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ ବିଷୟ। ତାଙ୍କ ସହିତ ତାଙ୍କ ମା ବାରମ୍ବାର ଅଚେତ ହୋଇପଡ଼ୁଛନ୍ତି, ଇଏ ଦୃଶ୍ୟ ମଧ୍ୟ ବୟାନ କରୁଛି ଯେ କେଉଁଭଳି ଭାବରେ ଜଣେ ପୁଅକୁ ହରାଇ ମା ମଧ୍ୟ ଦୁଃଖିତ, କାହିଁକି ନା ଯେଉଁ କଥା ସାମ୍ନାକୁ ଆସୁଛି ଯେ ପୂର୍ବରୁ ଯଦି ବିଏମ୍ସି ନିବେଦିତା ଚିନ୍ତା କରିଥାନ୍ତା ବା ଏ ଆଶଙ୍କା କରିଥାନ୍ତା ଯେ ହୁଏତ ଏଭଳି ଘଟଣା 2 ଥର ନ ଘଟୁ, ତେଣୁ ପୂର୍ବରୁ ଚିନ୍ତା କରିବାର ବିଷୟ ଥିଲା।